କୋଭିଡ୍ କଟକଣା ଭିତରେ ଖୋଲିଛି ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆସିଛନ୍ତି ସ୍କୁଲକୁ। ଏଥିଲାଗି ଉଭୟ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଛାତ୍ରଛାତ୍ରୀ ମାସ୍କ ପରିଧାନ କରିବା ସହ ସ୍କୁଲକୁ ପ୍ରବେଶ ସମୟରେ ହାତ ସାନିଟାଇଜ୍ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନ ଥିବାରୁ ଉପସ୍ଥାନ କମ୍ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଜିଠାରୁ ଅର୍ଥାତ୍ January 8 April 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା January 8 April 28 ପର୍ଯ୍ୟନ୍ତ ହେବ। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଓ ଶୌଚାଳୟର ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା ସ୍କୁଲକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଅନ୍ୟପଟେ 9 ମାସ ପରେ ସ୍କୁଲ ଖୋଲିବା ନେଇ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଅନ୍ଲାଇନ୍ କ୍ଲାସ୍ ବେଳେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗାଯୋଗ ଠିକ୍ ଭାବେ ହୋଇପାରୁନଥିଲା, ତେବେ ସ୍କୁଲ ଖୋଲିବା ପରେ ଏହା ସମ୍ଭବ ହୋଇଛି ବୋଲି ଛାତ୍ରଛାତ୍ରୀ ମତବ୍ୟକ୍ତ କରିଛନ୍ତି। ଆମେ ବହୁତ ଖୁସି ଅଛୁ, କାରଣ ପ୍ରାୟ 10 ମାସ ଧରିକି ଆମର ଅନଲାଇନ୍ କ୍ଲାସ୍ ଚାଲୁଥିଲା। ଅନଲାଇନ୍ କ୍ଲାସ୍ରେ ଯେଉଁ PDF ପଠାହେଉଥିଲା ତ ଆମେ ଖାଲି ନୋଟ୍ ହିଁ କରୁଥିଲୁ, ବେଶୀ ତ ପଢ଼ିପାରୁନଥିଲୁ କି ସାର୍ମାନଙ୍କୁ କିଛି କ୍ୱେଶ୍ଚିନ୍ ପଚାରିପାରୁନଥିଲୁ। ଆମର 10th ଏକ୍ଜାମ୍ ଅଛି ଆଉ କିଛି ମାସ ପରେ, ତ ଆମକୁ ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିଯାଇଛି। ଅନଲାଇନ୍ରେ ହେଲେ ଆମେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ତ ଆମେ କେତେ ଗୁଡ଼େ ନୋଟ୍ ବି କରିପାରୁନଥିଲୁ, ଆଉ କେତେ ଗୁଡ଼େ ଚାପ୍ଟର ବି ଆମର ଅବୁଝା ରହିଯାଉଥିଲା, ତ ସେଇଟାକୁ ଆସିକି ଏଇନେ ଆମକୁ ସାର୍ମାନେ କ୍ଲିୟର୍ କରିବେ, ତ ଆମକୁ ବହୁତ ଖୁସି ଲାଗୁଛି। ଘରେ ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା ପିଲାମାନେ କେତେ କ୍ୱେଶ୍ଚିନ୍ ପଚାରିପାରୁନଥିଲେ, କାରଣ ନେଟ୍ ପ୍ରୋବ୍ଲେମ୍ ହେଉଥିଲା। ଭଲ ଲାଗୁଛି ସ୍କୁଲ ଖୋଲିଛି ବୋଲି, ହଁ ଖୁସି ସବୁ, କାରଣ ମାଟ୍ରିକ୍ ପରୀକ୍ଷା ଆଗକୁ ଅଛି, ଯଦି ଭଲ ମାର୍କ ନ ଆସିବ ତାହେଲେ ସ୍କୁଲର ତଳକୁ ମାନେ ନାଁ ତ ତଳୁ ପଡ଼ିବ, ପରିବାର ଲୋକ ବି ଆମ ଉପରେ ଖରାପ ହେବେ। ଭଲ ଲାଗୁଛି ସ୍କୁଲ ଖୋଲିଛି, ଭଲ ପାଠ ପଢ଼ା ଯଦି ମାଟ୍ରିକ୍ ପରୀକ୍ଷା ଭଲ ମାର୍କ ରଖିବ। ସେହିଭଳି କୋଭିଡ୍ ଗାଇଡ୍ଲାଇନ୍କୁ ମାନି ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ ଯତ୍ନବାନ ହୋଇ କିଭଳି ପାଠ୍ୟକ୍ରମର ଆରମ୍ଭ ହୋଇପାରିବ ସେ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଇଥିବା କଥା ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ମୁଁ ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାର ହେଡ଼ମିଷ୍ଟ୍ରେସ୍, ମୋ ନାଁ ହେଉଛି ସୁକାନ୍ତି ଦେବୀ। ଆଚ୍ଛା, ଆଜି 9 ମାସ ପରେ ପ୍ରଥମ କରି ସ୍କୁଲ ଖୋଲୁଥିବାରୁ ଆମେ ସମସ୍ତେ ଅତ୍ୟଧିକ ଖୁସି ଅଛୁ, ଟିଚର୍ସମାନେ ମଧ୍ୟ ଖୁସି ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କର ଭ୍ୟୁ ଯେତେବେଳେ ଆମେ ନେଇଥିଲୁ ସେମାନେ ବି ବହୁତ ଖୁସି ଅଛନ୍ତି। ପ୍ୟାରେଣ୍ଟସଙ୍କ ମଧ୍ୟ ସହିତ ମଧ୍ୟ ଆମେ ଥରେ ଅଫ୍ଲାଇନ୍ରେ ଏବଂ ଥରେ ଅନଲାଇନ୍ରେ ମଧ୍ୟ ଡିସ୍କସନ୍ କରିଥିଲୁ। ସମସ୍ତେ ଖୁସି ଅଛନ୍ତି ପିଲାଙ୍କୁ ଛାଡ଼ିବା ପାଇଁ, କାରଣ ଆମମାନଙ୍କ ବିଦ୍ୟାଳୟରେ କୌଣସି ପ୍ରକାର ଅସୁବିଧା ନାହିଁ। ତା'ପରେ ଯେହେତୁ ଏଇ ସ୍କୁଲରେ ବହୁତ ପ୍ରକାର ପରୀକ୍ଷା ଚାଲୁଛି, ତେଣୁ ଆମର ନିୟମିତ ପରିଷ୍କାର ପରିଚ୍ଛନ୍ନ କ୍ଲାସରୁମ୍ ଏବଂ ସ୍କୁଲ ବାଉଣ୍ଡରୀ ସବୁବେଳେ ଚାଲିଥାଏ। ଏବଂ ଯେହେତୁ ଏଠି PG ପରୀକ୍ଷା ଗୁଡ଼ିକ ଚାଲୁଥିଲା ଅକ୍ଟୋବରରୁ, ତେଣୁ ପ୍ରାୟ ସାନିଟାଇଜ୍ ହେଉଥିଲା, 2 ଓଳି ଯାକ ସାନିଟାଇଜ୍ ହେଉଥିଲା ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ପରେ, ସେଇଟା ମଧ୍ୟ ଆମ ସ୍କୁଲରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେହେତୁ ସୁଲଭ ଶୌଚାଳୟର ସୁଇପର ଏଠି ନିଯୁକ୍ତି ପାଇଛନ୍ତି, ସେ ସବୁଦିନ ପରିଷ୍କାର ପରିଚ୍ଛନ୍ନ କରନ୍ତି, ଏବଂ ସୁଲଭର କର୍ମକର୍ତ୍ତାମାନେ ମଧ୍ୟ ଯେତେକ ବାହାର ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରନ୍ତି, ସେଇଟା ଆମ ସ୍କୁଲ ପାଇଁ କୌଣସି ଅସୁବିଧା ନଥିଲା। ଏବଂ ଏଠି ସବୁଦିନ ମଧ୍ୟ ଆମେ ଟିଚର୍ସମାନେ ଆସୁଥିଲୁ ଏବଂ ପିଲାମାନଙ୍କ ପାଇଁ ନିୟମିତ ଆମେ ଅନଲାଇନ୍ କ୍ଲାସ୍ ବି କରୁଥିଲୁ, ସ୍କୁଲରୁ କରୁଥିଲୁ। ଏବଂ କିନ୍ତୁ ଗୋଟେ ପାର୍ଥକ୍ୟ ଥିଲା, ଆମର ଏଠି ଯେହେତୁ ପ୍ରାୟ ବସ୍ତି ପିଲାମାନେ ପ୍ରାୟଙ୍କ ପାଖରେ ମୋବାଇଲ୍ ନାହିଁ, ତେଣୁ ଯଦି ବା ମୋବାଇଲ୍ ଅଛି ତାଙ୍କର ଯେତେବେଳେ କାମ ଆରମ୍ଭ ହେଲା ଘରକେ ଗୋଟେ ବୋଲି ମୋବାଇଲ୍, ତେଣୁ ବାପାମାନେ ମୋବାଇଲ୍ ନେଇଯାଉଥିଲେ ଏବଂ ରାତି ବେଳକୁ ଯେତେବେଳେ ମୋବାଇଲ୍ ଦେଉଥିଲେ ପିଲାମାନଙ୍କୁ, ସେତେବେଳେ ପିଲା ଯାହା ପାଠ ପଠାଉଥିଲେ କେଉଁମାନେ ପାଠ ପଠାଉନଥିଲେ, ତେଣୁ ଆମେ କେବେ ବି ସାଟିସ୍ଫାଏଡ଼୍ ନଥିଲୁ, ପିଲା ବି ସାଟିସ୍ଫାଏଡ଼୍ ନଥିଲେ ଏବଂ ଆମେ ଟିଚର୍ସମାନେ ମଧ୍ୟ ସାଟିସ୍ଫାଏଡ଼୍ ହେଉନଥିଲୁ ଯେ ଆମ ପ୍ରକୃତରେ ଆମ ପାଠ ପିଲାଙ୍କ ପାଖରେ ପହଞ୍ଚୁଛି। ତେଣୁ ଆମେ ସମସ୍ତେ ଚାହୁଁଥିଲୁ କେବେ ସ୍କୁଲ ଖୋଲିବ, ଆମେ ପିଲାଙ୍କ ସହିତ ପୁରା ଆଇ ଟୁ ଆଇ କଣ୍ଟାକ୍ଟ କରିପାରିବୁ ଏବଂ ପିଲାଙ୍କର ଯାହା ପ୍ରୋବ୍ଲେମ୍ ଆମେ ବୁଝିପାରିବୁ, ପିଲାଙ୍କର ଖାତା ଫାତା ଆମେ ଦେଖିପାରିବୁ, ଯେଉଁଟାକି ବର୍ତ୍ତମାନ ସମ୍ଭବ ହେବ। ଯଦିଓ ଆମ ପାଖରେ ଖୁବ୍ କମ୍ ସମୟ, ମାଟ୍ରିକ୍ ପରୀକ୍ଷା ଆମେ 3 ଯେହେତୁ ଷ୍ଟାର୍ଟ ହୋଇଯାଉଛି, ସମୟ ବହୁତ କମ୍, କିନ୍ତୁ ଆମ ପାଖରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅଛି। 70% କୋର୍ସ ହେଲେ ବି ଯଦି ଆମେ ଡିଟେଲ୍ ନ ଯାଉଛୁ, ଆମମାନଙ୍କ ପିଲାଙ୍କର ଯେତିକି ଷ୍ଟାଣ୍ଡାର୍ଡ଼, ସେମାନେ କେବେ ପାଠଟାକୁ ଧରିପାରିବେନି, ତେଣୁ ଆମେ ତାଙ୍କୁ ଟିକେ ଟିକେ ବୁଝାଇ ପାରିବୁନି, ଡିଟେଲ୍ ଯିବୁ, ତେଣୁ ନିଶ୍ଚୟ ସମସ୍ତଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା'ପରେ ଆମ ସ୍କୁଲରେ ଟିକେ ଟିଚର୍ର ଅଭାବ,
ତଥାପି ଆମେ ସମସ୍ତେ ଲାଗିପଡ଼ି ପିଲାଙ୍କ ପାଇଁ ନିଶ୍ଚୟ କରିବୁ। ଏଥିରେ ପିଲା ବହୁତ ଖୁସି ଅଛନ୍ତି, ଆଉ ଆମର ଗାର୍ଡିଆନ ମାନେ ମଧ୍ୟ ବହୁତ କୋଅପରେଟିଭ, ଏବଂ ସେମାନେ ମଧ୍ୟ ସମସ୍ତେ ପିଲାଙ୍କୁ ଛାଡ଼ିବା ପାଇଁ ରାଜି ଅଛନ୍ତି। ଭୁବନେଶ୍ୱରରୁ ରତ୍ନାକର ସାହୁଙ୍କ ରିପୋର୍ଟ, ଫର୍ଷ୍ଟ ଷ୍ଟାର ଟିଭି।